ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦ ସେତୁ ଉଜ୍ଜଳ ଆଲୋକୀକରଣର ଶୁଭ ଉଦ୍ଘାଟନ କଲେ କଟକ ସଦର ଏମ୍ଏଲ୍ଏ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ତାଙ୍କ ସହ ଥିଲେ ମାହାଙ୍ଗା ଏମ୍ଏଲ୍ଏ ଶାରଦା ପ୍ରଧାନ। ପୁରୀ ନିମାପଡ଼ା ନାଗବସ୍ତ ମା ବନଦୁର୍ଗା ଯୋଗଦାନ କରି ନେମାଳ ବାଲିଯାତ୍ରା ମେଳା ପରିଭ୍ରମଣ କରିଥିଲେ। ଲକ୍ଷାଧିକ ଲୋକ ବିଭିନ୍ନ ସ୍ଥାନରୁ ଆସି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ କାମନା କରିଥିଲେ। ଭାଇ, କ'ଣ କହିବେ ଆପଣ? ଆଜି ନେମାଳ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବାକୁ ଆସିଥିଲେ ଏବଂ କ'ଣ ଆପଣଙ୍କର ମୁଖ୍ୟ ଅନୁଭୂତି ରହିଲା? ମୋ ଜୀବନରେ ଏଇଟା ପ୍ରଥମ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ ହେଇଛି ଏବଂ ମୁଁ ବହୁତ ଥର ଦର୍ଶନ କରିଛି, କିନ୍ତୁ ଆଜି ଏ ଯେଉଁ ଅଦ୍ଭୁତପୂର୍ବ ଦର୍ଶନ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲକ୍ଷାଧିକ ଜନସମାଗମ, ଏତେ କମ୍ ପ୍ରଶାସନିକ ଅଧିକାରରେ ମଧ୍ୟ ଶୃଙ୍ଖଳା ଭାବରେ ଯେଭଳି ଦର୍ଶନ କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଏଇଟା ଭଗବାନଙ୍କ ଅପାର କରୁଣାରୁ, ଆଶୀର୍ବାଦରୁ ଆଜି ଏଇଟା ସମ୍ଭବ ହେଉଛି। ଏବଂ ଏଇଟା ବିଶେଷ କରି ଏ ଯେଉଁ ଲୁଣା ଚିତ୍ରତଳା ଦ୍ୱୀପାଞ୍ଚଳରେ ଏଭଳି ପବିତ୍ର ପୀଠରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଏବଂ ଏଠି ପାଖାପାଖି 8ରୁ 10 ଲକ୍ଷ ଲୋକଙ୍କ ଭକ୍ତଙ୍କର ଜନସମାଗମ ହେଉଛି। ଏଠି ଆଜି ପ୍ରଭୁଙ୍କ ଆଶୀର୍ବାଦ ନେଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଏବଂ ଆମ ଅଞ୍ଚଳର ଗୌରବ ମଧ୍ୟ ସାରା ଭାରତ ବର୍ଷରେ ଆଜି ପ୍ରତିଷ୍ଠିତ ହେଲା। ଭାଇ, କ'ଣ କହିବେ ଆପଣ? ଆଜି ଆସିଥିଲେ ଏବଂ ନେମାଳ ମଣ୍ଡଳ ଏବଂ ନେମାଳ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କଲେ, କ'ଣ ଆପଣଙ୍କର ଅନୁଭୂତି ରହିଲା ଆଜି? ନିହାତି ଯେଉଁ ନେମାଳ ଅଚ୍ୟୁତାନନ୍ଦଙ୍କ ଦର୍ଶନ କଲୁ ଆଜି ତାଙ୍କ ପର୍ବରେ, ଯାହାକି ହଜାର ହଜାର ଲୋକଙ୍କ ଗ୍ୟାଦରିଂ ବହୁତ ଭିଡ଼ ଥିଲା ଆଜି, ଯାହାକି ଏଠିକାର ଆମର ବିଶ୍ୱାସ, ଆଶା, ଭରସା ଅଚ୍ୟୁତଗାଦିଙ୍କ ଉପରେ ଲୋକ ଯେଉଁ କରନ୍ତି, ଆଜି ସେଥିପାଇଁ ବହୁତ ଲୋକ ଆଶୀର୍ବାଦ ନେଲେ ଅଚ୍ୟୁତଗାଦିଙ୍କ ଠାରୁ। ଆଜି ମାଙ୍କଠାରୁ ଆଶୀର୍ବାଦ ନେଇ ଆମେ ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଭାଇ କ'ଣ ଥିଲା? ଆଜି ମୁଖ୍ୟ କାର୍ଯ୍ୟକ୍ରମ ଠାକୁର ଦର୍ଶନ ଫାଷ୍ଟ, ଆଉ ଆଶୀର୍ବାଦ ଆଜି ତାଙ୍କର ଇଏ ପର୍ବରେ ଆଜି ଆଶୀର୍ବାଦ ନେଲୁ ଠାକୁର ଦର୍ଶନ କରିକିନି, ତାପରେ ଆମର କଲଚରାଲ ଆକ୍ଟିଭିଟି ଅଛି। ଆମ ସାଙ୍ଗରେ ଅଛନ୍ତି ପୁରୀ ନାଗବସ୍ତ ଗ୍ରାମର ମା ବନଦୁର୍ଗା ନାମରେ ଯାହାଙ୍କୁ ଓଡ଼ିଶାରେ ପରିଚିତ କରାଯାଇଛି। ମା, ଆପଣଙ୍କୁ ଜନତା ଜିନ୍ଦାବାଦ ଏବଂ ଜି9କୁ ସ୍ୱାଗତ। କ'ଣ କହିବେ ଆପଣ ଆଜି ନେମାଳ? ମା, କ'ଣ କହିବେ ଆପଣ? ଆପଣ ଆଜି ନେମାଳ ପରିଦର୍ଶନରେ ଆସିଥିଲେ ଏବଂ କ'ଣ କହିବେ ଆପଣ ଆଜି? ମୁଁ ତ ବହୁତ ଖୁସି ଅଛି। ମହାପ୍ରଭୁଙ୍କର ନିମନ୍ତ୍ରଣ ପାଇଁ ମୁଁ ଧାଇଁ ଆସିଛି। ମହାପ୍ରଭୁଙ୍କର ମୁଁ ତ ନିମିତ୍ତ ଦାସ ମାତ୍ର, ଦାସନ। ଯେତେବେଳେ ଏଠି ଜନସମାଗମ, ସେପଟେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସମୟରେ ଏଠି ବି ମହାପ୍ରଭୁଙ୍କର ଜନସମାଗମର ସ୍ନାନ ଯାତ୍ରା ଚାଲିଛି। ଅପୂର୍ବ, ଅତୁଳନୀୟ। ମହାପ୍ରଭୁଙ୍କର ଯେଉଁ ମାଣିକାପୁର ଶକ୍ତିପୀଠ, ଏ ପୀଠରେ ଦେଖନ୍ତୁ କେତେ ନାନା କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ଶକ୍ତି ବି ମଧ୍ୟ ଧାଇଁ ଆସିବ। ସାଧୁ, ସନ୍ଥ ଏବଂ ଯକ୍ଷ, ଗନ୍ଧର୍ବ, ରାକ୍ଷସ, କିନ୍ନର ଆଜି ମାନବ ରୂପରେ ବି ମଧ୍ୟ ଏ ଜାଗାକୁ ଆସିଛନ୍ତି। ଯାହା ହଉ, ଅତି ଆନନ୍ଦ ଉଲ୍ଲାସର ଦିନ, ବହୁତ ଖୁସି ଲାଗୁଛି। ଧନ୍ୟବାଦ। କଟକ ନେମାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଜି9 ଓଡ଼ିଆ।